ବନ୍ଧୁଗଣ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଆଜି ପୁଣି ଥରେ ସେଇ ସାଇ ପ୍ରକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା କେଉଁ କେଉଁ ଗଛର ଚେର ଦେହରେ ବାନ୍ଧିଲେ କିମ୍ବା ଘରେ ବାନ୍ଧିଲେ ଆଉ କୌଣସି ବିଷାକ୍ତ ସାପ ଘରକୁ ପଶିବ ନାହିଁ। ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ଗଛର ଚେର ଓ କେମିତି ଉପାୟରେ ଆଣିଲେ ତା'ର କାମ କରିବ। ଆସନ୍ତୁ ଜାଣିବା। ପ୍ରଥମେ ତିନୋଟି ଧୂପକାଠି ନେବେ, ଗୋଟିଏ ଢାଳ ପାଣି ନେବେ। ପ୍ରଥମେ ଆପଣ ଗଛକୁ ଠିକ୍ କରନ୍ତୁ, କେଉଁ କେଉଁ ଜାଗାରେ ଗଛ ଅଛି। ଗୋଟିଏ ହେଲା ଶ୍ଵେତ ଅରଖ, ଆଉ ଗୋଟିଏ ହେଲା ଶ୍ଵେତ ସାହାରା, ଆଉ ଗୋଟିଏ ହେଲା ଅଫଳନ୍ତି ବେଲ ଗଛ, ଯେଉଁ ଗଛରେ ଫଳ ହେଉନଥିବ। ଆପଣମାନେ କ'ଣ କରିବେ? ସୋମବାର ଦିନ ସେଇ ଗଛକୁ ଯାଇ ଗଛ ମୂଳରେ ଟିକେ ପାଣି ଦେବେ, ଗୋଟିଏ ଧୂପକାଠି ଲଗାଇବେ ଓ ଟିକେ ଚେର ଆଣିବେ। ଏମିତି ତିନିଟି ଯାକ ଗଛକୁ ଚେରକୁ ଆଣି ଆପଣ ଶିବ ମନ୍ଦିରର ପାଦୁକରେ ତାକୁ ଟିକେ ଧୋଇଦେବେ ଓ ସେହି ଚେରକୁ ଆପଣ କ'ଣ କରିବେ ନା ଆପଣଙ୍କର ଡାହାଣ ହସ୍ତରେ କୌଣସି ତାବିଜରେ ଭର୍ତ୍ତି କରି ବାନ୍ଧି ପାରିବେ ଏବଂ ତିନୋଟି ଯାକ ଚେର ସେମିତି ଏକାଠି କରି ବାନ୍ଧି ପାରିବେ। ମା ମାନେ ଓ ମାଉସୀମାନେ ବାମ ହାତରେ ବାନ୍ଧିବେ, ପୁରୁଷମାନେ ଡାହାଣ ହସ୍ତରେ ବାନ୍ଧିବେ। ଗଳାରେ ବାନ୍ଧିଲେ ମଧ୍ୟ ଚଳିବ। ତାହେଲେ ଏହି କର୍ମ କଲେ ଆପଣମାନେ ସର୍ପ ଭୟରୁ ମୁକ୍ତି ପାଇବେ। ଆଜି ପାଇଁ ଏତିକି। ଜୟ ମା କାଳୀ, ଜୟ ଜଗନ୍ନାଥ।